ଜିଖରିୟ ଅଧ୍ୟାୟ ଏକ ଦାରିଆବସ୍ର ଅଧିକାରର ଦ୍ୱିତୀୟ ବର୍ଷର ଅଷ୍ଟମ ମାସରେ ଇଦୋଙ୍କ ପୌତ୍ର ବେରିକିୟଙ୍କ ପୁତ୍ର ଜିକ୍ଖରିୟ ଭବିଷ୍ୟତ ବକ୍ତାଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା ସଦାପ୍ରଭୁ ତୁମ୍ଭମାନଙ୍କର ପିତୃପୁରୁଷ ଗଣର ପ୍ରତି ଅତିଶୟ ବିରକ୍ତ ହୋଇଥିଲେ ଏଥିପାଇଁ তুমে এই লোকমান কহ সৈনাভু এই কথা কাহুভেনে আম প্ৰেৰ এটা সদাপ্ৰভু কহৰে আমে তুমি ফেৰী বা সৈনাধিপতি সদাপ্ৰভু কহে মানে আপোনাৰ পূৰ্বপুৰুষগণৰ তুল্য হুৱ যে পূৰ্বা ভৱিষ্যৎবক্ত উচ্চৰ কহিলে সৈনাধিপতি সদাপ্ৰভু এই কথা কহা আপণা কুপথৰু আপনা আপোন কুক্ৰিয়াৰ ফেৰ মাত্ৰ শুণিলে নাহপাত কলে পূর্বপুষ মানে কেউঠার ও ভবিষ্যৎ বক্তা মানে কি চিরকাল বঞ্চতি মাত্র আপনা দাশ ভবিষ্যৎ বক্তাগণক্য ও বিধি আজ্ঞা কলু সেসব কি তুমি পূর্বপুষগণক গোড়াই ধর না তোরে সে ফেক সৈনাধিপতি সদা প্রভু ଆମ୍ଭମାନଙ୍କ ଆଚରଣ ଓ କ୍ରିୟାନୁସାରେ ଆମ୍ଭମାନଙ୍କ ପ୍ରତି ଯେ ରୂପ କରିବେ ବୋଲି ମନସ୍ଥ କଲେ ତଦ୍ରପ ବ୍ୟବହାର ଆମ୍ଭମାନଙ୍କ ପ୍ରତି ସେ କରିଅଛନ୍ତି ଦାରିଆବସ୍ର ଦ୍ୱିତୀୟ ବର୍ଷ ଏକାଦଶ ମାସର ଅର୍ଥାତ୍ ସବାଟ ମାସର ଚତୁର୍ବିଂଶ ଦିନରେ ଇଦୋଙ୍କ ପୌତ୍ର ବେରିକିଆଙ୍କ ପୁତ୍ର জিক্ষৰীয় ভৱিষ্যৎ বক্ত নিকটৰে সদাপ্ৰভু এইক্য উপস্থিত হ'ল মুখ দেখিলি আত্তবৰ্ণ অশ্বাৰোহী এক পুৰুষ নিম্নভূমিস্থ মেহেন্দী বৃক্ষ মধ্য ঠিয়া হলে আপৰে ৰক্তবৰ্ণ পাণ্ডুৰ বৰ্ণ ଓ ଶୁକ୍ଲବର୍ଣ୍ଣ ଅଶ୍ୱଗଣ ଥିଲେ ଏଥିରେ ମୁଁ କହିଲି ହେ ମୋହର ପ୍ରଭୁ ଏସବୁ କ'ଣରେ ମୋ ସଙ୍ଗରେ କଥା କହୁଥିବା ଦୂତ ମୋତେ କହିଲେ ଏସବୁ କ'ଣ ଏହା ଆମ୍ଭେ ତୁମ୍ଭକୁ ଜଣାଇବା ଏଥିରେ ମେହେନ୍ଦୀ ବୃକ୍ଷ ମଧ୍ୟରେ ଠିଆ ହୋଇଥିବା ପୁରୁଷ ଉତ୍ତର କରି କହିଲେ ପୃଥିବୀରେ ଏଣେତେଣେ ଗମନାଗମନ କରିବା ପାଇଁ ସଦାପ୍ରଭୁ ଏମାନଙ୍କୁ ପଠାଇଅଛନ୍ତି ସେତେବେଳେ ସେମାନେ ମେହେନ୍ଦୀ ବୃକ୍ଷ ମଧ୍ୟରେ ଠିଆ ହୋଇଥିବା ସଦାପ୍ରଭୁଙ୍କ ଦୂତକୁ ଉତ୍ତର କରି କହିଲେ ଆମ୍ଭେମାନେ ପୃଥିବୀର ଏଣେତେଣେ ଗମନାଗମନ କରିଅଛୁ ଆଉ ଦେଖ ସମୁଦାୟ ପୃଥିବୀ ସୁସ୍ଥିର ହୋଇ ବସିଅଛି ଓ ବିଶ୍ରାମରେ ଅଛି ତହିଁରେ ସଦାପ୍ରଭୁଙ୍କ ଦୂତ ଉତ୍ତର କରି କହିଲେ ହେ ସୈନ୍ୟଧିପତି ସଦାପ୍ରଭୁ ଏହି ତିନି କୋଡ଼ି ଦଶ ବର୍ଷ ଯାକ ତୁମ୍ଭେ ଯେଉଁମାନଙ୍କ ଉପରେ ବିରକ୍ତ ହୋଇ ଆସିଅଛ ସେହି ଜିରୁସାଲମ ଓ ଜିହୁଦାର ନଗରସମୂହ ପ୍ରତି ଆଉ କେତେକାଳ ଦୟା କରିବ ନାହିଁ ପୁଣି ମୋ ସହିତ କଥା କହୁଥିବା ଦୂତକୁ ସଦାପ୍ରଭୁ ଉତ୍ତର କରିଛନ୍ତି ମଙ୍ଗଳ କଥା ଓ ନାନା ସାନ୍ତନାଦାୟକ କଥା କହିଲେ ତହିଁରେ ମୋ ସଙ୍ଗେ କଥା କହୁଥିବା ଦୂତ ମୋତେ କହିଲେ ତୁମ୍ଭେ ଘୋଷଣା କରି କୁହ ସୈନ୍ୟଧିପତି ସଦାପ୍ରଭୁ ଏହି କଥା କହନ୍ତି ଆମ୍ଭେ ଜିରୁସାଲମ ଓ ସିଓନ ପକ୍ଷରେ ମହାଅନ୍ତଜଳାରେ ଜଳଯୁକ୍ତ ଅଛୁ ଆଉ ଯେଉଁ ଗୋଷ୍ଠୀଗଣ নিশ্চিন্ত প্রতি আে অত্যন্ত বিরক্ত অছু কারণ আভে অরক্ত হুন্তে সে ক্লেশ বৃদ্ধি সাহায্য কলে এ সদাপ্রভু এই কথা কহতি আয়া সহিত জিসালম প্রত্যেক ফের তহিমধ্যে আহ নির্মিত হব ও জিরুসালম সূতা দ্বাৰা মপা হবনাধিপতি সদাপ্ৰভু কহৰি ঘোষণা কৰি কহ সৈনাধিপতি সদাপ্ৰভু এই কথা কহভাগ্য হেতু আমাৰ নগৰসকল চতুৰ্দি পুনৰবাৰ বিস্তীৰ্ণ হ'ব সদাপ্ৰভু পুনৰবাৰ চিঅনক সন্তনা কৰ পুনবাৰ মনোনীত কৰবে অন চুমে অনাইলি আইৰে মে কথা কহতকু কথা কণ তহে উত্তৰ কলে এইসু শিহুদা ইছ্ৰাইল জিৰলমক ছিন্ন কৰি ପୁଣି ସଦାପ୍ରଭୁ ମୋତେ ଚାରିଜଣ କମାର ଦେଖାଇଲେ ତେବେ ମୁଁ କହିଲି ଏମାନେ କ'ଣ କରିବା ପାଇଁ ଆସିଅଛନ୍ତି ତହିରେ ସେ କହିଲେ ସେହି ଶୃଙ୍ଗ ସକଳ ଜିହ୍ଦାକୁ ଏପରି ଛିନ୍ନଭିନ୍ନ କଲେ ଯେ କୌଣସି ମନୁଷ୍ୟ ଆପଣା ମସ୍ତକ ଉଠାଇ ପାରିଲା ନାହିଁ ମାତ୍ର ଯେଉଁ ଗୋଷ୍ଠୀଗଣ ଜିହଦା ଦେଶକୁ ଛିନ୍ନଭି ଭିନ୍ନ କରିବା ପାଇଁ ତାହା ବିରୁଦ୍ଧରେ ଆପଣା ଆପଣା ଶୃଙ୍ଗ ଉଠାଇଲେ ସେମାନଙ୍କୁ ଭୟ ଦେଖାଇବା ପାଇଁ ଓ ସେମାନଙ୍କର ଶୃଙ୍ଗ ଭାଙ୍ଗି ପକାଇବା ପାଇଁ ଏମାନେ ଆସିଅଛନ୍ତି ଅଧ୍ୟାୟ ଦୁଇ ଅନନ୍ତର ମୁଁ ଚକ୍ଷୁ ମେଲି ଅନାଇଲି ଆଉ ଦେଖ ଆପଣା ହସ୍ତରେ ପରିମାପକ ରଜୁଧାରୀ ଏକ ପୁରୁଷ ତେବେ ମୁଁ କହିଲି

ପୁଣି ତାହାଙ୍କୁ କହିଲେ ଦୌଡ଼ ଏହି ଯୁବା ଲୋକକୁ କୁହ ଜିରୁସାଲମର ମଧ୍ୟବର୍ତ୍ତୀ ମନୁଷ୍ୟ ଓ ପଶୁଗଣର ବାହୁଲ୍ୟ ହେତୁ ତାହା ପ୍ରାଚୀରବିହୀନ ଗ୍ରାମସମୂହର ତୁଲ୍ୟ ବସତି ସ୍ଥାନ ହେବ କାରଣ ସଦାପ୍ରଭୁ କହନ୍ତି ଆମ୍ଭେ ତାହାର ଚତୁର୍ ଦିଗରେ ଅଗ୍ନିମୟ ପ୍ରାଚୀର ସ୍ୱରୂପ ହେବା ଓ ଆମ୍ଭେ ତହିର ମଧ୍ୟରେ ପ୍ରତାପ ସ୍ୱରୂପ ହେବା ଆହେ ଆହେ ଉତ୍ତର ଦେଶରୁ ପଳାଓ ଏହା ସଦାପ୍ରଭୁ କହନ୍ତି କାରଣ ଆମ୍ଭେ ତୁମ୍ଭମାନଙ୍କୁ ଆକାଶର ଚତୁର୍ଦ୍ଦିଗ ବାୟୁତୁଲ୍ୟ ବିସ୍ତୃତ କରିଅଛୁ ଏହା ସଦାପ୍ରଭୁ କହନ୍ତି ହେ ବାବିଲର କନ୍ୟା ସହିତ ବାସକାରିଣୀ ସିଅନ ତୁମ୍ଭେ ରକ୍ଷାର୍ଥେ ପଳାଓ କାରଣ ସୈନ୍ୟଧିପତି ସଦାପ୍ରଭୁ ଏହି କଥା କହନ୍ତି ଯେଉଁ ଗୋଷ୍ଠୀଗଣ ତୁମ୍ଭମାନଙ୍କୁ ଲୁଟିଲେ ସେମାନଙ୍କ ନିକଟକୁ ମହିମାର୍ଥେ ସେ ମୋତେ ପ୍ରେରଣ କରିଅଛନ୍ତି କାରଣ ଯେଉଁ ଲୋକ ତୁମ୍ଭମାନଙ୍କୁ ସ୍ୱର୍ଶ କରେ ସେ ତାହାଙ୍କ ଚକ୍ଷ ପିତୁଳାକୁ ସ୍ୱର୍ଶ କରେ ଦେଖ ମୁଁ ସେମାନଙ୍କ ଉପରେ ଆପଣା ହସ୍ତ ହଲାଇବି ତହିରେ ସେମାନେ ଆପଣା ସେବାକାରୀ ଗଣର ଲୁଟ୍ବସ୍ତୁସ୍ୱରୂପ ହେବେ ଆଉ ସୈନାଧିପତି ସଦାପ୍ରଭୁ ଯେ ମତେ ପ୍ରେରଣ କରିଅଛନ୍ତି ଏହା ତୁମ୍ଭେମାନେ ଜାଣିବ ଗୋସିଓନ କାନ କରି ଉଲ୍ଲାସ କର କାରଣ ଦେଖ ଆମ୍ଭେ ଆସୁଅଛୁ ଓ ଆମ୍ଭେ ତୁମ୍ଭ ମଧ୍ୟରେ ବାସ କରିବା ଏହା ସଦାପ୍ରଭୁ କହନ୍ତି ପୁଣି ସେଦିନ ଅନେକ ଗୋଷ୍ଠୀ ସଦାପ୍ରଭୁଙ୍କ ପ୍ରତି ଆସକ୍ତ ହେବେ ଓ ମୋର ଲୋକ ହେବେ ଆଉ ମୁଁ ତୁମ୍ଭ ମଧ୍ୟରେ ବାସ କରିବି ତହିଁରେ ସୈନାଧିପତି ସଦାପ୍ରଭୁ ଯେ ତୁମ୍ଭ ନିକଟକୁ ମୋତେ ପ୍ରେରଣ କରିଅଛନ୍ତି ଏହା ତୁମ୍ଭେ ଜାଣିବ ଆଉ ସଦାପ୍ରଭୁ ପବିତ୍ର ଦେଶରେ ଜିହୁଦାକୁ ଆପଣା ଅଂଶ ରୂପେ ଅଧିକାର କରିବେ ଓ ଜିରୁସାଲମକୁ ପୁନର୍ବାର ମନୋନୀତ କରିବେ ହେ ପ୍ରାଣୀସବୁ ସଦାପ୍ରଭୁଙ୍କ ସାକ୍ଷାତରେ ନିରବ ହୁଅ କାରଣ ସେ ଆପଣା ପବିତ୍ର ଆବାସ ମଧ୍ୟରୁ ଜାଗି ଉଠିଅଛନ୍ତି ଅଧ୍ୟାୟ ତିନ ଅନ୍ତର ସଦାପ୍ରଭୁଙ୍କ ଦୂତ ସମ୍ମୁଖରେ ଠିଆ ହୋଇଥିବା ଜିହୋସୀୟ ମହାଯାଜକଙ୍କୁ ଆଉ তা বিপক্ষমে তা দক্ষিণ পার্শ্বের ঠিয়া হয়ে শয়তান দেখ সদাপ্রভু শয়তানকে কহিল হে শয়তান সদা প্রভু তুম ধমকাউন্তু হে জিরুসালাম মনোনীত করে সে সদাপ্রভু তুম ধু এ কি অগ্নি ଖଣ୍ଡେ ପୋଡ଼ ଖୁଣ୍ଟା ନୁହେଁ ଏହି ସମୟରେ ଜିହସୁଅ ମଳିନବସ୍ତ୍ର ପିନ୍ଧି ଦୂତ ସମ୍ମୁଖରେ ଠିଆ ହୋଇଥିଲେ ଏଥିରେ ଦୂତ ଆପଣା ସମ୍ମୁଖରେ ଠିଆ ହୋଇଥିବା ଲୋକମାନଙ୍କୁ ଏହି କଥା କହିଲେ ଏହାଙ୍କଠାରୁ ମଳିନବସ୍ତ୍ର କାଢ଼ିନିଅ ପୁଣି ତାଙ୍କୁ ସେ କହିଲେ ଦେଖ ଆମ୍ଭେ ତୁମ୍ଭର ଅଧର୍ମ তুমঠাৰ দভে তুমক বহুমূল্য বস্ত্ৰ পিন্ধাই মু কহেনে এস্তকৰে সুন্দৰ পাগ দিয়ন্তু তহলে মস্তকৰে সুন্দৰ পাগ দে বস্ত্ৰ পিন্ধাইলে পু নিকটৰে সদা প্ৰভু দূত ঠিয় হৈছিল ପୁଣି ସଦାପ୍ରଭୁଙ୍କ ଦୂତ ଜିହସୁଅଙ୍କୁ ଦୃଢ଼ରୂପେ କହିଲେ ସୈନ୍ୟଧିପତି ସଦାପ୍ରଭୁ ଏହି କଥା କହନ୍ତି ଯେବେ ତୁମ୍ଭେ ଆମ୍ଭ ପଥରେ ଚାଲିବ ଓ ଯେବେ ତୁମ୍ଭେ ଆୟର ରକ୍ଷଣୀୟ ରକ୍ଷା କରିବ ତେବେ ତୁମ୍ଭେ ମଧ୍ୟ ଆମ୍ଭ ଗୃହର ବିଚାର କରିବ ଓ ଆମ୍ଭ ପ୍ରାଙ୍ଗଣର ରକ୍ଷକ ହେବ ଆଉ ନିକଟରେ ଠିଆ ହେବାର ଏହି ବ୍ୟକ୍ତିମାନଙ୍କ ମଧ୍ୟରେ ଆମ୍ଭେ ତୁମ୍ଭକୁ ପ୍ରବେଶର ଅଧିକାର ଦେବା ହେ ଜିହସୁଅ ମହାଯାଜକ ତୁମ୍ଭେ ଏବେ ଶୁଣ ଓ ତୁମ୍ଭ ସମ୍ମୁଖରେ ଉପବିଷ୍ଟ ତୁମ୍ଭର ସଙ୍ଗୀଗଣ ଶୁଣନ୍ତୁ କାରଣ ସେମାନେ ଚିହ୍ନ ସ୍ୱରୂପ ଲୋକ ଅଟନ୍ତି ଯେହେତୁ ଦେଖ ଆମ୍ଭେ ଆପଣାର ଶାଖା ନାମକ ଦାସକୁ ଆଣିବା କାରଣ ଆମ୍ଭେ ଜିହସୁଅ ସମ୍ମୁଖରେ ଯେଉଁ ପ୍ରସ୍ତର ସ୍ଥାପନ କରିଅଛୁ ତାହା ଦେଖ ଏକ ପ୍ରସ୍ତରର ଉପରେ ସାତଚକ୍ଷୁ ଅଛି ଦେଖ ତହିଁର ମୁଦ୍ରା ଆମ୍ଭେ ଖୋଦିବା ଏହା ସୈନାଧିପତି ସଦାପ୍ରଭୁ କହନ୍ତି ଓ ଆମ୍ଭେ ଏକଦିନରେ ସେହି ଦେଶର ଅଧର୍ମ ଦୂର କରିବା ସୈନ୍ୟଧିପତି ସଦାପ୍ରଭୁ କହନ୍ତି ସେ ଦିନରେ তুম্ মানে প্রত্যেক লোক আপনা আপনা প্রতীকী দ্রাক্ষালতা ও ডিম্বু বৃক্ষ তলে নিমন্ত্রণ করিব জিক্ষরিয় অধ্যাচারি অনন্তর যে দূত কথা কহলে সে পুনর্বার আস মতো নিদ্রার জাগ্রত মনুষ্যর প্রায় জগাইলে ପୁଣି ସେ ମୋତେ କହିଲେ ତୁମ୍ଭେ କ'ଣ ଦେଖୁଅଛ ତହିଁରେ ମୁଁ କହିଲି ମୁଁ ଦେଖିଅଛି ଆଉ ଦେଖ ସମ୍ପୂର୍ଣ୍ଣ ସୁବର୍ଣ୍ଣମୟ ଏକ ଦ୍ୱୀପ ବୃକ୍ଷ ତହିଁର ଉପରେ ତୈଳାଧାର ଓ ତହିଁ ଉପରେ ସାତ ପ୍ରଦୀପ ଅଛି ଓ ତହିଁର ଉପରି ଭାଗରେ ପ୍ରତ୍ୟେକ ପ୍ରଦୀପର ନିମନ୍ତେ ସାତ ନଳ ଆଉ ତହିଁର ନିକଟରେ ଦୁଇ ଜିତ ବୃକ୍ଷ ଅଛି ପୁଣି ଗୋଟିଏ ତୈଳଧାର ଦକ୍ଷିଣ ପାର୍ଶ୍ୱରେ ଓ ଅନ୍ୟ ଗୋଟିଏ ତହିଁର ବାମ ପାର୍ଶ୍ୱରେ ତହିଁରେ ଯେଉଁ ଦୂତ ମୋ ସଙ୍ଗରେ କଥା କହୁଥିଲେ ମୁଁ ତାଙ୍କୁ ଉତ୍ତର କରି କହିଲି ହେ ମୋର ପ୍ରଭୁ ଏସବୁ କ'ଣ ସେତେବେଳେ ଯେଉଁ ଦୂତ ମୋ ସଙ୍ଗରେ କଥା କହୁଥିଲେ ସେ ମୋତେ ଉତ୍ତର କରି କହିଲେ এইসু কণ তাহি তুমে জাণি নাহি তহঁৰে মু কয়লি প্ৰভু জাণুনা তহঁৰে উত্তৰ কৰি কয় জিৰুবাবিলভু বা যথা পাৰক্ৰম দ্বাৰা নুহে কি বলদ্বাৰা নুহে মাত্ৰ আমৰ আত্মদ্বাৰা সৈনাধিপতি সদাপ্ৰভু কহ ହେ ବୃହତ୍ ପର୍ବତ ତୁମ୍ଭେ କିଏ ଜିରୁବାବିଲ୍ଙ୍କ ସମ୍ମୁଖରେ ତୁମ୍ଭେ ସମଭୂମି ହେବ ଆଉ ତହିଁ ପ୍ରତି ଅନୁଗ୍ରହ ଅନୁଗ୍ରହ ଏହି ଜୟଧନି କରି ସେ ମସ୍ତକ ସ୍ୱରୂପ ପ୍ରସ୍ତର ବାହାର କରି ଆଣିବ ଆହୁରି ସଦାପ୍ରଭୁଙ୍କର ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା ଜିରୁବାବିଲ୍ଙ୍କ ହସ୍ତ ଏହି ଗୃହର ଭିତ୍ତିମୂଳ ସ୍ଥାପନ କରିଅଛି ତାଙ୍କ ହସ୍ତ ମଧ୍ୟ ତାହା ସମାପ୍ତ କରିବ ତହିଁରେ ସୈନ୍ୟଧିପତି ସଦାପ୍ରଭୁ ଯେ ତୁମ୍ଭମାନଙ୍କ ନିକଟକୁ ମୋତେ ପ୍ରେରଣ କରିଅଛନ୍ତି ଏହା ତୁମ୍ଭେ ଜାଣିବ କାରଣ କ୍ଷୁଦ୍ର କ୍ଷୁଦ୍ର ବିଷୟର ଦିନକୁ କିଏ ତୁଚ୍ଛ ଜ୍ଞାନ କରିଅଛି ଯେଣୁ ସେମାନେ ଅର୍ଥାତ୍ ସମୁଦାୟ ପୃଥିବୀର ଏଣେତେଣେ ପର୍ଯ୍ୟଟନକାରୀ ସଦାପ୍ରଭୁଙ୍କର ଏହି ସପ୍ତଚକ୍ଷୁ ଜିରୁବାବିଲ୍ଙ୍କ ହସ୍ତରେ ଓଳମ୍ ଦେଖି ଆନନ୍ଦ କରିବେ ତେବେ ମୁଁ ଉତ୍ତର କରି ତାଙ୍କୁ କହିଲି ଦୀପବୃକ୍ଷର ଦକ୍ଷିଣ ପାର୍ଶ୍ୱରେ ଓ ତହିଁର ବାମପାର୍ଶ୍ୱରେ ସ୍ଥିତ ଏହି ଦୁଇ ଜିତବୃକ୍ଷ କ'ଣ ପୁଣି ମୁଁ ଦ୍ୱିତୀୟ ଥର ତାଙ୍କୁ ଉତ୍ତର କରି କହିଲି ସୁବର୍ଣ୍ଣମୟ ଯେଉଁ ଦୁଇ ନଳ ଆପଣା ଆପଣା ମଧ୍ୟରୁ ସୁବର୍ଣ୍ଣମୟ ତୈଳ ନିର୍ଗତ କରେ ତହିହିଁର ପାର୍ଶ୍ୱରେ ଜିତବୃକ୍ଷର ଯେଉଁ ଦୁଇ ଶାଖା ଅଛି ତାହା କ'ଣ ତହିଁରେ ସେ ମୋତେ ଉତ୍ତର କରି କହିଲେ ଏସବୁ କ'ଣ ଏହାକି ତୁମ୍ଭେ ଜାଣନାହିଁ ତହୁ ମୁଁ କହିଲି ହେ ମୋର ପ୍ରଭୁ ଜାଣେ ନାହିଁ ତେବେ ସେ କହିଲେ ଏମାନେ ସମୁଦାୟ ଭୂମଣ୍ଡଳର ପ୍ରଭୁଙ୍କ ଛାମୁରେ ଠିଆ ହେବାର ଦୁଇ ତୈଳ ପୁତ୍ର ଅଟନ୍ତି ଜିଖରିୟ ଅଧ୍ୟାୟ ପାଞ୍ଚ ଅନନ୍ତର ମୁଁ ପୁନର୍ବାର ଆପଣା ଚକ୍ଷୁ ଟେକି ଅନାଇଲି ଆଉ ଦେଖ ଉଡ଼ନ୍ତା ଏକ ନଳାକାର ପୁସ୍ତକ ପୁଣି ସେ ମୋତେ କହିଲେ ତୁମ୍ଭେ କ'ଣ ଦେଖୁଅଛ ତହିଁରେ ମୁଁ ଉତ୍ତର କଲି ମୁଁ ଉଡ଼ନ୍ତା ନଳାକାର ଏକ ପୁସ୍ତକ ଦେଖୁଅଛି ତହିଁର ଦୈର୍ଘ୍ୟ କୋଡ଼ିଏ ହାତ ଓ ପ୍ରସ୍ଥ ଦଶ ହାତ ତେବେ ସେ ମୋତେ କହିଲେ ଏହା ସମୁଦାୟ ଦେଶ ଉପରକୁ ବାହାରିଯିବା ଅଭିଶାପ କାରଣ ଯେ ପ୍ରତ୍ୟେକ ଲୋକ ଚୋରି କରେ ସେ ତହିଁର ଏକପାର୍ଶ୍ୱ ଅନୁସାରେ ପରିଷ୍କୃତ ହେବ ଓ ଯେ ପ୍ରତ୍ୟେକ ଲୋକ ଶପଥ କରେ ସେ ତହିଁର ଅନ୍ୟପାର୍ଶ୍ୱ ଅନୁସାରେ ପରିଷ୍କୃତ ହେବ ସୈନ୍ୟଧିପତି ସଦାପ୍ରଭୁ କହନ୍ତି ଆମ୍ଭେ ତାହାକୁ ବାହାର କରାଇ ଆଣିବା ଆଉ ତାହା ଚୋରର ଗୃହରେ ଓ ଯେ ଆମ୍ଭ ନାମରେ ମିଥ୍ୟା ଶପଥ କରେ ତାହାର ଗୃହରେ ପ୍ରବେଶ କରିବ ପୁଣି ତାହାର ଗୃହ ମଧ୍ୟରେ ରହି କାଷ୍ଠ ଓ ପଥର ସମେତ ତାହା ଗ୍ରାସ କରିବ ଏଉତାରେ ମୋ ସଙ୍ଗେ ଯେଉଁ ଦ୍ରତ କଥା କହୁଥିଲେ ସେ ବାହାରେ ଆସି ମୋତେ କହିଲେ ଏବେ ତୁମ୍ଭେ ଚକ୍ଷୁ ଟେକି ଦେଖ ଏହି ଯାହା ବାହାରକୁ ଯାଉଅଛି ତାହା କ'ଣ ତହିରେ ମୁଁ କହିଲି ଏ କ'ଣ ତହୁଁ ସେ କହିଲେ ଏହା ଐଫା ପାତ୍ର ଯାହା ବାହାରକୁ ଯାଉଅଛି ସେ ଆହୁରି କହିଲେ ଏହା ସମୁଦାୟ ଦେଶସ୍ଥ ଲୋକଙ୍କର ପ୍ରତିରୂପ ଅଟେ ଆଉ ଦେଖ ଏକ ମହଣ ପରିମିତ ସିସା ଉପରକୁ ଉଠାଗଲା ଆଉ ସେହି ଅଇଫା ମଧ୍ୟରେ ଏକ ସ୍ତ୍ରୀ ବସୁଅଛି ପୁଣି ସେ ମୋତେ କହିଲେ ଏହା ଦୁଷ୍ଟତା ସ୍ୱରୂପା ଆଉ ସେ ସେହି ସ୍ତ୍ରୀକି ଐଫା ମଧ୍ୟରେ দেলে ও মুহরে সেই সিসার ওজন দেত আপনা টেকি দেখিলি আখ দুই স্ত্রী বাহারি আসলে পক্ষ পুটরে বা সে পক্ষ চরল পক্ষপর লা পৃথিবী ও আকাশ মধ্যে সে উঠাইলে তহিঁড় যে দূত ମୋ ସଙ୍ଗେ କଥା କହୁଥିଲେ ମୁଁ ତାଙ୍କୁ କହିଲି ଏମାନେ କେଉଁ ସ୍ଥାନକୁ ଐଫା ବହି ନେଉଅଛନ୍ତି ଏଥିରେ ସେ ମୋତେ କହିଲେ ସିନିୟର ଦେଶରେ ସେହି ସ୍ତ୍ରୀ ପାଇଁ ଏକ ଗୃହ ନିର୍ମାଣ କରିବାକୁ ପୁଣି ତାହା ପ୍ରସ୍ତୁତ ହେଲେ ସେଠାରେ ସେ ସ୍ତ୍ରୀ ଆପଣା ସ୍ଥାନରେ ସ୍ଥାପନ କରାଯିବ ଅନନ୍ତର ମୁଁ ପୁନର୍ବାର ଚକ୍ଷୁ ଟେକି ଅନାଇଲି ଆଉ ଦେଖ ଦୁଇ ପର୍ବତ ମଧ୍ୟରୁ ଚାରିଗୋଟି ରଥ ନିର୍ଗତ ହେଲା ସେହି ପର୍ବତ ପିତ୍ତଳମୟ ପର୍ବତ ଥିଲା ପ୍ରଥମ ରଥରେ ରକ୍ତବର୍ଣ୍ଣ ଅଶ୍ୱଗଣ ଓ ଦ୍ୱିତୀୟ ରଥରେ କୃଷ୍ଣବର୍ଣ୍ଣ ଅଶ୍ୱଗଣ ଆଉ ତୃତୀୟ ରଥରେ ଶ୍ୱେତବର୍ଣ୍ଣ ଅଶ୍ୱଗଣ ପୁଣି ଚତୁର୍ଥ ରଥରେ ବିନ୍ଦୁଚିତ୍ରିତ ପାଣ୍ଡରବର୍ଣ୍ଣ ଅଶ୍ୱଗଣ ଥିଲେ ସେତେବେଳେ ଯେଉଁ ଦୂତ ମୋ ସଙ୍ଗେ କଥା କହୁଥିଲେ ମୁଁ ତାଙ୍କୁ ଉତ୍ତର କରି କହିଲି ହେ ମୋର ପ୍ରଭୁ ଏସବୁ କ'ଣ ତହିଁରେ ସେ ଦୂତ ମୋତେ ଉତ୍ତର କରି କହିଲେ ଏମାନେ ସ୍ୱର୍ଗର ଚାରି ବାୟୁ ଏମାନେ ସମୁଦାୟ ପୃଥିବୀର ପ୍ରଭୁଙ୍କ ଛାମୁରେ ଉଭା ଥାଇ ସେଠାରୁ ନିର୍ଗତ ହେଉଅଛନ୍ତି ଯେଉଁ ରଥରେ କୃଷ୍ଣବର୍ଣ୍ଣ ଅଶ୍ୱଗଣ ଅଛନ୍ତି ତାହା ଉତ୍ତର ଦେଶ ଆଡ଼େ ଗମନ କରୁଅଛି ସ୍ୱତବର୍ଣ୍ଣ ଅଶ୍ୱଗଣ ସେମାନଙ୍କ ପଶ୍ଚାଦ୍ଗମନ କଲେ ଆଉ ବିନ୍ଦୁଚିତ୍ରିତ ଅଶ୍ୱଗଣ ଦକ୍ଷିଣ ଦେଶ ଆଡ଼େ ଗମନ କଲେ ପୁଣି ପାଣ୍ଡୁରବର୍ଣ୍ଣ ଅଶ୍ୱଗଣ ବାହାର ହେଲେ ଓ ପୃଥିବୀର ଏଣେତେଣେ ଗମନାଗମନ କରିବା ପାଇଁ ଅନୁମତି ଚାହିଁଲେ ତହିରେ ସେ କହିଲେ ତୁମେମାନେ ଏଠାରୁ ଯାଅ ପୃଥିବୀର ଏଣେତେଣେ ଗମନାଗମନ କର ତହୁଁ ସେମାନେ ପୃଥିବୀର ଏଣେତେଣେ ଗମନାଗମନ କଲେ ସେତେବେଳେ ସେ ମୋତେ ଡାକି କହିଲେ ଦେଖ ଯେଉଁମାନେ ଉତ୍ତର ଦେଶ ଆଡ଼େ ଗମନ କରୁଅଛନ୍ତି ସେମାନେ ଉତ୍ତର ଦେଶରେ

ଆସି ସେଠାକୁ ଯାଅ ହଁ ସେମାନଙ୍କଠାରୁ ରୂପା ଓ ସୁନା ଗ୍ରହଣ କର ଓ ମୁକୁଟମାନ ନିର୍ମାଣ କରି ଜିହ ସାଧକଙ୍କ ପୁତ୍ର ଜିହସୁଅ ମହାଯାଜକଙ୍କ ମସ୍ତକରେ ଦିଅ ପୁଣି ତାଙ୍କୁ କୁହ ସୈନ୍ୟଧିପତି ସଦାପ୍ରଭୁ ଏହି କଥା କହନ୍ତି ଶାଖା ନାମରେ ବିଖ୍ୟାତ ପୁରୁଷଙ୍କୁ ଦେଖ ସେ ଆପଣା ସ୍ଥାନରୁ ବଢ଼ି ଉଠିବେ ଓ ସେ ସଦାପ୍ରଭୁଙ୍କର ମନ୍ଦିର ନିର୍ମାଣ କରିବେ ହଁ ସେ ସଦାପ୍ରଭୁଙ୍କର ମନ୍ଦିର ନିର୍ମାଣ କରିବେ ଓ ସେ ମହିମାପ୍ରାପ୍ତ ହେବେ ଆଉ ଆପଣା ସିଂହାସନରେ ବସି ରାଜ କରିବେ ଓ ସେ ଆପଣା ସିଂହାସନରେ ବସି ଯାଜକ ହେବେ ଆଉ ସେ ଉଭୟ ମଧ୍ୟରେ ଶାନ୍ତିର ମନ୍ତ୍ରଣା ହେବ ପୁଣି ସଦାପ୍ରଭୁଙ୍କ ମନ୍ଦିରରେ ସ୍କରଣାର୍ଥେ ଏହି ମୁକୁଟମାନ ହେଲେମ୍ର ଓ ଟୋବିୟର ଓ ଜିଦ୍ୟର ଆଉ ସିଫନିଓର ପୁତ୍ର ହେନର ନିମନ୍ତେ ରହିବ ଆଉ ଯେଉଁମାନେ ଦୂରରେ ଅଛନ୍ତି ସେମାନେ ଆସି ସଦାପ୍ରଭୁଙ୍କର ମନ୍ଦିର ନିର୍ମାଣ କରିବେ ତହିଁରେ ସୈନାଧିପତି ସଦାପ୍ରଭୁ যে মতমান নিকটক প্রেরণ করে তুমে জাণব পু তুমে যে যত্নপূর্বক সদা প্রভু তুমান পরমেশ্বর বাক্য মনোযোগ করব তবে ঘটবে দারিয়াবস রাজার অধিকার চতুর্থ বর্ষরে কিসলেভ নামক ନବମ ମାସର ଚତୁର୍ଥ ଦିନରେ ଜିଖରିୟଙ୍କ ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା ସେ ସମୟରେ ବୈଥଲସ୍ଥ ଲୋକମାନେ ସେରସ୍ ଚର ରେଗମେଲକ୍ ଓ ସେମାନଙ୍କର ଲୋକମାନଙ୍କୁ ସଦାପ୍ରଭୁଙ୍କ ନିକଟରେ ବିନତି କରିବା ପାଇଁ ଓ ସୈନାଧିପତି ସଦାପ୍ରଭୁଙ୍କ ଗୃହର ଯାଜକମାନଙ୍କୁ ଓ ଭବିଷ୍ୟତ ବକ୍ତାମାନଙ୍କୁ ଏହି କଥା ପଚାରିବା ପାଇଁ ପ୍ରେରଣ କରିଥିଲେ ଯଥା ମୁଁ ଏତେ ବର୍ଷ ଯାଏ ଯେପରି କରି ଆସିଅଛି ସେପରି ମୁଁ କି ପଞ୍ଚମ ମାସରେ ଆପଣାକୁ ପୃଥକ୍ କରି ବିଳାପ କରିବି ସେତେବେଳେ ସୈନାଧିପତି ସଦାପ୍ରଭୁଙ୍କର ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା ଦେଶର ସମଗ୍ର ଲୋକଙ୍କୁ ଓ ଯାଜକମାନଙ୍କୁ ଏହି କଥା କୁହ তুমে এই সতরী বর্ষ যাক পঞ্চমাস ও সপ্তম মাছের উপবাস ও বিপ কলা বে তুমে কি আেশ্যের প্রকৃতরে আেশ্যের উপবাস পুমে ভোজন কলা বে ও পান কলা বে আপনা ভোজন করু নাহ ও আপনাকে ପାନ କରୁନାହ ଜିରୁସାଲମ୍ ବସତିବିଶିଷ୍ଟ ଓ ସୌଭାଗ୍ୟ ଅବସ୍ଥାରେ ଥିବାବେଳେ ପୁଣି ତହିଁର ଚତୁର୍ଦ୍ଦିଗସ୍ଥ ନଗରସକଳ ଆଉ ଦକ୍ଷିଣ ଦେଶ ଓ ନିମ୍ବଭୂମି ବସତିବିଶିଷ୍ଟ ଥିବାବେଳେ ସଦାପ୍ରଭୁ ପୂର୍ବକାଳର ଭବିଷ୍ୟତବକ୍ତାଗଣଙ୍କ ଦ୍ୱାରା ଯେଉଁ ସକଳ ବାକ୍ୟ ପ୍ରଚାର କରାଇଅଛନ୍ତି ତାହାକି ତୁମ୍ଭମାନଙ୍କର ଶୁଣିବାର ଉଚିତ ନୁହେଁ ଅନନ୍ତର ସଦାପ୍ରଭୁଙ୍କର ଏହି ବାକ୍ୟ ଜିଖରିୟଙ୍କ ନିକଟରେ ଉପସ୍ଥିତ ହେଲା ସୈନ୍ୟଧିପତି ସଦାପ୍ରଭୁ ଏହି କଥା କହିଅଛନ୍ତି ଯଥାର୍ଥ ବିଚାର କର ପ୍ରତ୍ୟେକ ଲୋକ ଆପଣା ଭ୍ରାତା ପ୍ରତି ଦୟା ଓ କରୁଣା ପ୍ରକାଶ କର ପୁଣି ବିଧବା ପିତୃହୀନ ବିଦେଶୀ ଓ ଦରିଦ୍ରର ପ୍ରତି ଉପଦ୍ରବ କର ନାହିଁ ଆଉ ତୁମ୍ଭମାନଙ୍କ ମଧ୍ୟରୁ କେହି ମନେ ମନେ ଆପଣା ଭ୍ରାତାର ଅନିଷ୍ଟ ଚିନ୍ତା ନ କରୁ ମାତ୍ର ସେମାନେ ଶୁଣିବାକୁ ଅସମତ ହେଲେ ଓ ସ୍କନ୍ଧ ଘୁଞ୍ଚାଇ ନେଲେ ଓ ଯେପରି ଶୁଣି ନ ପାରିବେ ଏଥିପାଇଁ ଆପଣା ଆପଣା କର୍ଣ୍ଣ ରୁଦ୍ଧ କଲେ ହଁ ସେମାନେ ଯେପରି ବ୍ୟବସ୍ଥା ଓ ସୈନାଧିପତି ସଦାପ୍ରଭୁ ଆପଣା ଆତ୍ମା ଦ୍ୱାରା ପୂର୍ବକାଳର ଭବିଷ୍ୟତ ବକ୍ତାଗଣର ହସ୍ତରେ ଯେଉଁ ଯେଉଁ ବାକ୍ୟ କହିପଠାଇଲେ ତାହା ଯେପରି ନ ଶୁଣିବେ ଏଥିପାଇଁ ସେମାନେ ଆପଣା ଆପଣା ଅନ୍ତଃକରଣ ହୀରକ ପ୍ରସ୍ତର ତୁଲ୍ୟ କଠିନ କଲେ ଏଥିସକାଶୁ ସୈନାଧିପତି ସଦାପ୍ରଭୁଙ୍କ ନିକଟରୁ ମହାକୋପୋ ଉପସ୍ଥିତ ହେଲା ପୁଣି ସେ ଡାକିବା ବେଳେ ସେମାନେ ଯେପରି ଶୁଣିଲେ ନାହିଁ ତଦନୁସାରେ ସେମାନେ ଡାକିବେ ମାତ୍ର ସୈନାଧିପତି ସଦାପ୍ରଭୁ କହିଲେ ଆମ୍ଭେ ଶୁଣିବା ନାହିଁ ମାତ୍ର ଯେଉଁ ଗୋଷ୍ଠୀଗଣକୁ ସେମାନେ ଜାଣି ନାହାନ୍ତି ସେ ସମସ୍ତଙ୍କ ମଧ୍ୟରେ ଘୂର୍ଣ୍ଣିବାୟୁ ଦ୍ୱାରା ଆମ୍ଭେ ସେମାନଙ୍କୁ ଛିନ୍ନଭିନ୍ନ କରିବା ଏହି ପ୍ରକାରେ ସେମାନଙ୍କ ଉତ୍ତାରେ ଦେଶ ଧ୍ୱଂସସ୍ଥାନ ହେଲା ତହିଁରେ କୌଣସି ମନୁଷ୍ୟ ତହିଁର ମଧ୍ୟ ଦେଇ ଗମନାଗମନ କଲା ନାହିଁ କାରଣ ସେମାନେ ରମ୍ୟ ଦେଶକୁ ଧ୍ୱଂସସ୍ଥାନ କଲେ ଅଧ୍ୟାୟ ଆଠ ଏ ଉତ୍ତାରେ ସୈନ୍ୟଧିପତି ସଦାପ୍ରଭୁଙ୍କର ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା ସୈନାଧିପତି ସଦାପ୍ରଭୁ ଏହି କଥା କହନ୍ତି ଆମ୍ଭେ ସିଓନର ପାଇଁ ମହାଅନ୍ତର୍ଜ୍ୱାଳାରେ ଯୋଡ଼ୁଅଛୁ ଓ ତାହା ପାଇଁ ଆମ୍ଭେ ପ୍ରଚଣ୍ଡ କୋପରେ ଯୋଡ଼ୁଅଛୁ ସଦାପ୍ରଭୁ ଏହି କଥା କହନ୍ତି ଆମ୍ଭେ ସିଓନକୁ ଫେରି ଆସିଅଛୁ ଓ ଜିରୁସାଲମ ମଧ୍ୟରେ ବାସ କରିବା ଆଉ ଜିରୁସାଲମ ସତ୍ୟନଗରୀ ଓ ସୈନାଧିପତି ସଦାପ୍ରଭୁଙ୍କର ପର୍ବତ ପବିତ୍ର ପର୍ବତ ରୂପେ ବିଖ୍ୟାତ ହେବ ସୈନାଧିପତି ସଦାପ୍ରଭୁ ଏହି କଥା କହନ୍ତି ଯେଉଁମାନେ ବହୁ ବୟସ୍କ ହେତୁ ପ୍ରତ୍ୟେକ ଆପଣା ଆପଣା ହାତରେ ବାଡ଼ି ଧରନ୍ତି ଏପରି ବୃଦ୍ଧ ମନୁଷ୍ୟ ଓ ବୃଦ୍ଧାସ୍ତ୍ରୀମାନେ ଜିରୁସାଲମର ସବୁ ପଥରେ ବାସ କରିବେ ପୁଣି ଦାଣ୍ଡରେ ଖେଳା କରିବା ବାଳକ ଓ ବାଳିକାରେ ନଗରର ପଥ ସବୁ ପରିପୂର୍ଣ୍ଣ ହେବ ସୈନାଧିପତି ସଦାପ୍ରଭୁ ଏହି କଥା କହନ୍ତି ଏହି ଲୋକମାନଙ୍କର ଅବଶିଷ୍ଟାଂଶର ଦୃଷ୍ଟିରେ ତାହା ସେହି ସମୟରେ ଆଶ୍ଚର୍ଯ୍ୟ ହେଲେ ହେ ଆୟ ଦୃଷ୍ଟିରେ କି ତାହା ଆଶ୍ଚର୍ଯ୍ୟ ହେବ ସୈନାଧିପତି ସଦାପ୍ରଭୁ ଏହି କଥା କହନ୍ତି সৈনাধিপতি সদাপ্ৰভু এই কথা কহ আপৰা লোক পূৰ্বদেশৰু পশ্চিম দেশৰু উদ্ধাৰ কৰিব পুণি আমে সিৰুলম মধ্য বাছ কৰিব আত্যাৰ্মিকতাৰে আমৰ লোক হব আমে সৰমেশ্বৰ হেবা ସୈନାଧିପତି ସଦାପ୍ରଭୁ ଏହି କଥା କହନ୍ତି ସୈନାଧିପତି ସଦାପ୍ରଭୁଙ୍କ ଗୃହ ଅର୍ଥାତ୍ ମନ୍ଦିରର ନିର୍ମାଣ ନିମନ୍ତେ ଯେଉଁଦିନ ତହିଁର ଭିତ୍ତିମୂଳ ସ୍ଥାପିତ ହୋଇଥିଲା ସେ ସମୟରେ ଯେଉଁ ଭବିଷ୍ୟତ ବକ୍ତାମାନେ ଥିଲେ ସେମାନଙ୍କ ମୁଖରୁ ଏହି ସକଳ କଥା ବର୍ତ୍ତମାନ ଶୁଣୁଅଛ ଯେ ତୁମେମାନେ ତୁମମାନଙ୍କର ହସ୍ତ ସବଳ ହେଉ କାରଣ ସେହି ସମୟର ପୂର୍ବେ ମନୁଷ୍ୟ ପାଇଁ ବେତନ ନ ଥିଲା କିମ୍ବା ପଶୁ ପାଇଁ ଭଡ଼ା ନଥିଲା ଅଥବା ଯେଉଁ ଜଣ ବାହାରକୁ ଗଲା ଅବା ଭିତରକୁ ଆସିଲା ବିପକ୍ଷ ସକାଶ ତାହାର କିଛି ଶାନ୍ତି ନ ଥିଲା କାରଣ ଆମ୍ଭେ ପ୍ରତ୍ୟେକ ଜଣକୁ ଆପଣା ଆପଣା ପ୍ରତିବାସୀର ବିପକ୍ଷ କରାଇଲୁ ମାତ୍ର ଏବେ ଆମ୍ଭେ ଏହି ଲୋକମାନଙ୍କର ଅବଶିଷ୍ଟାଂଶ ପ୍ରତି ପୂର୍ବକାଳର ପରିହେବା ନାହିଁ ଏହା ସୈନାଧିପତି ସଦାପ୍ରଭୁ କହନ୍ତି କାରଣ ଶାନ୍ତିଯୁକ୍ତ ବୀଜ ହେବ ଦ୍ରାକ୍ଷଲତା ଫଳବତୀ ହେବ ଓ ଭୂମି ଆପଣା ଫଳ ଉତ୍ପନ୍ନ କରିବ ଆଉ ଆକାଶ ଆପଣା ଶିଶିର ଦାନ କରିବ ଓ ଆମ୍ଭେ ଏହି ଲୋକମାନଙ୍କର ଅବଶିଷ୍ଟାଂଶକୁ ଏହି ସମସ୍ତର ଅଧିକାରୀ କରାଇବା ପୁଣି ହେ ଜିହୁଦା ବଂଶ ଓ ଇସ୍ରାଏଲ ବଂଶ ତୁମ୍ଭେମାନେ ନାନା ଗୋଷ୍ଠୀ ମଧ୍ୟରେ ଯେପରି ଅଭିଶାପ ସ୍ୱରୂପ ହୋଇଥିଲା ସେପରି ଆମ୍ଭେ ତୁମ୍ଭମାନଙ୍କୁ ଉଦ୍ଧାର କରିବା ଓ ତୁମ୍ଭେମାନେ ଆଶୀର୍ବାଦ ସ୍ୱରୂପ ହେବ ଭୟକର ନାହିଁ ମାତ୍ର ତୁମାନଙ୍କର ହସ୍ତ ସବଳ ହେଉ କାରଣ ସୈନାଧିପତି ସଦାପ୍ରଭୁ ଏହି କଥା କହନ୍ତି ତୁମମାନଙ୍କର ପିତୃପୁରୁଷମାନେ ଆମ୍ଭଙ୍କୁ କ୍ରୋଧ କରାଇବା ବେଳେ ଆମ୍ଭେ ଯେପରି ତୁମ୍ଭମାନଙ୍କର ଅମଙ୍ଗଳ କରିବାକୁ ସଂକଳ୍ପ କଲୁ ଓ ଦୁଃଖିତ ନ ହେଲୁ ସୈନାଧିପତି ସଦାପ୍ରଭୁ କହନ୍ତି ସେପରି ଆମ୍ଭେ ବର୍ତ୍ତମାନ ସମୟରେ ଜିରୁସାଲମ ପ୍ରତି ଓ ଜିହୁଦା ବଂଶ ପ୍ରତି ମଙ୍ଗଳ କରିବା ପାଇଁ ପୁନର୍ବାର ସଂକଳ୍ପ କରିଅଛୁ ତୁମ୍ଭେମାନେ ଭୟ କର ନାହିଁ ତୁମମାନଙ୍କୁ ଏହିସବୁ କାର୍ଯ୍ୟ କରିବାକୁ ହେବ ତୁମେମାନେ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀର ନିକଟରେ ସତ୍ୟ କହ ଆପଣା ଆପଣା ନଗର ଦ୍ୱାରରେ ସତ୍ୟ ଓ ଶାନ୍ତିଜନକ ବିଚାର ସାଧନ କର ପୁଣି ତୁମ୍ଭମାନଙ୍କର କେହି ମନେ ମନେ ଆପଣା ପ୍ରତିବାସୀର ବିରୁଦ୍ଧରେ ଅନିଷ୍ଟ ଚିନ୍ତା ନ କରୁ କୌଣସି ମିଥ୍ୟା ଶପଥ ଭଲ ପାଉନାହିଁ କାରଣ ଏହିସବୁ ବିଷୟକୁ ଆମ୍ଭେ ଘୃଣା କରୁ ଏହା ସଦାପ୍ରଭୁ କହନ୍ତି ଅନନ୍ତର ସୈନାଧିପତି ସଦାପ୍ରଭୁଙ୍କର ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା ସୈନାଧିପତି ସଦାପ୍ରଭୁ ଏହି କଥା କହନ୍ତି ଚତୁର୍ଥ ମାସର ଉପବାସ ଓ ପଞ୍ଚମ ମାସର ଉପବାସ ଓ ସପ୍ତମ ମାସର ଉପବାସ ଓ ଦଶମ ମାସର ଉପବାସ ଜିହୁଦାବଂଶ ପ୍ରତି ଆନନ୍ଦ ଓ ଆହ୍ଲାଦଜନକ ଓ ଆମୋଦଜନକ ଉତ୍ସବ ହେବ ଏଥିପାଇଁ ତୁମେମାନେ ସତ୍ୟ ଓ ଶାନ୍ତି ଭଲ ପାଓ ସୈନାଧିପତି ସଦାପ୍ରଭୁ ଏହି କଥା କହନ୍ତି ନାନା ଗୋଷ୍ଠୀ ଓ ଅନେକ ନଗରର ନିବାସୀମାନେ ଆସିବେ ପୁଣି ଏକ ନଗରର ନିବାସୀମାନେ ଅନ୍ୟ ନଗରକୁ ଯାଇ କହିବେ ଆସ ଆମେମାନେ ସଦାପ୍ରଭୁଙ୍କର ଅନୁଗ୍ରହ ପ୍ରାର୍ଥନା କରିବା ପାଇଁ ଓ ସୈନାଧିପତି ସଦାପ୍ରଭୁଙ୍କର ଅନ୍ୱେଷଣ କରିବା ପାଇଁ ଶୀଘ୍ର ଯାଉ ମୁଁ ମଧ୍ୟ ଯିବି ହଁ ଅନେକ ଦେଶର ଲୋକେ ଓ ବଳବାନ ଗୋଷ୍ଠୀଗଣ ଜିରୁସାଲମରେ ସୈନ୍ୟଧିପତି ସଦାପ୍ରଭୁଙ୍କର ଅନ୍ୱେଷଣ କରିବା ପାଇଁ ଓ ସଦାପ୍ରଭୁଙ୍କର ଅନୁଗ୍ରହ ପ୍ରାର୍ଥନା କରିବା ପାଇଁ ଆସିବେ ସୈନ୍ୟଧିପତି ସଦାପ୍ରଭୁ ଏହି କଥା କହନ୍ତି ସେ ସମୟରେ ଏପରି ଘଟିବ ଯେ ସର୍ବଭାଷାବାଦୀ ଓ ଗୋଷ୍ଠୀଗଣ ମଧ୍ୟରୁ ଦଶ ଜଣ ପୁରୁଷ ଏକ ଜିହୁଦୀ ଲୋକର ବସ୍ତ୍ରର ଅଞ୍ଚଳ ଧରି ଏହି କଥା କହିବେ ଆମେମାନେ ତୁମ୍ଭସଙ୍ଗରେ ଯିବୁ କାରଣ ପରମେଶ୍ୱର ତୁମ୍ଭମାନଙ୍କ ମଧ୍ୟରେ ଅଛନ୍ତି ବୋଲି ଆମେମାନେ ଶୁଣିଅଛୁ ଜିଖରୀ ଅଧ୍ୟାୟ ହ୍ରଦ୍ରକ୍ ଦେଶ ଉପରେ ସଦାପ୍ରଭୁଙ୍କର ଭାରକ୍ତି ଓ ଦମେଶକ ତହିର ବିଶ୍ରାମ ସ୍ଥାନ ହେବ କାରଣ ମନୁଷ୍ୟର ଓ ସମୁଦାୟ ଇସ୍ରାଏଲବଂଶର ଚକ୍ଷୁ ସଦାପ୍ରଭୁଙ୍କ ଆଡ଼େ ଅଛି ପୁଣି ତହିଁର ପାର୍ଶ୍ୱସ୍ଥିତ ହମାତ୍ ଓ ଅତିଜ୍ଞାନୀ ହେବାରୁ ସ୍ୱର ଓ ସିଦୋନ ତହିଁର ବିଶ୍ରାମ ସ୍ଥାନ ହେବ ଆଉ ସ୍ୱର ଆପଣା ପାଇଁ ଦୃଢ଼ ଗଡ଼ ନିର୍ମାଣ କଲା ଓ ଧୂଳିପରି রূপা ও বাটর কাদুপরি উত্তম সুন্দর রাশিকৃত কলা দেখ প্রভু তাহিকারিণী করবে ও সে সমুদ্রের তাহার পরাক্রমক আঘাত করবে অগ্নি দ্বারা সে গ্রাসিত হব অস্কিলো তাহি ভয় করি ঘোষা মধ্যে অত্যন্ত ব্যথিত হব ও ইক্রো হি তদ্রুপ হব কারণ তাহার আশা লজ্জাজনক হব আসার রাজা বিনষ্ট হব ও অস্কিলো বসতি বিশিষ্ট নহিব পুনি অগদ্রে জারজ বাস কর ও আে পলেষ্টি মান চূর্ণ করা আভে তাহার মুখর তাহার পেয় রক্ত ଓ ତାହାର ଦନ୍ତ ମଧ୍ୟରୁ ତାହାର ଘୃଣା ଯୋଗ୍ୟ ଭକ୍ଷ ଅପହରଣ କରିବା ତହିହିଁରେ ସେ ମଧ୍ୟ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନିମନ୍ତେ ଅବଶିଷ୍ଟାଂଶ ଲୋକ ହେବ ଓ ସେ ଜିହୁଦା ମଧ୍ୟରେ ଅଧ୍ୟକ୍ଷତୁଲ୍ୟ ହେବ ପୁଣି ଆମ୍ଭେ ସୈନ୍ୟଦଳ ବିରୁଦ୍ଧରେ ଆପଣା ଗୃହର ଚତୁର୍ଦ୍ଦିଗରେ ଛାଉଣି ସ୍ଥାପନ କରିବା ତହିଁରେ କେହି ଗମନାଗମନ କରିବେ ନାହିଁ ଓ କୌଣସି ଉପଦ୍ରବକାରୀ ସେମାନଙ୍କ ନିକଟ ଦେଇ ଆଉ ଯିବ ନାହିଁ କାରଣ ଆମ୍ଭେ ଏବେ ସ୍ୱଚକ୍ଷୁରେ ଦେଖିଅଛୁ ଗୋ ସିଓନ କନେ ଅତିଶୟ ଉଲ୍ଲାସ କର ଗୋ ଜିରୁସାଲମ କନେ ଜୟଧ୍ୱନି କର ଦେଖ ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ ସେ ନମ୍ରଶୀଳ ଓ ଗର୍ଦ୍ଧବ ଉପରେ ଅର୍ଥାତ୍ ଗର୍ଦ୍ଧବୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି ପୁଣି ଆମ୍ଭେ ଇଫ୍ରାହିମ୍ରୁ ରଥ ଓ ଜିରୁସାଲମରୁ ଅଶ୍ୱ ଉଚ୍ଛିନ୍ନ କରିବା ଓ ଯୁଦ୍ଧ ଧୋନୁ ଉଚ୍ଛିନ୍ନ ହେବ ଆଉ ସେ ଗୋଷ୍ଠୀଗଣକୁ ଶାନ୍ତିର କଥା କହିବେ ଓ ତାହାଙ୍କର ରାଜ୍ୟ ଏକ ସମୁଦ୍ରଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଓ ନଦୀଠାରୁ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ହେବ ତୁମ୍ଭ ନିୟମର ରକ୍ତ ସକାଶୁ ଆମ୍ଭେ ତୁମ୍ଭର ବନ୍ଦୀମାନଙ୍କୁ ନିର୍ଜଳ କୂପ ମଧ୍ୟରୁ ବାହାର କରି ପ୍ରେରଣ କରିଅଛୁ ହେ ଭରସା ଯୁକ୍ତ ବନ୍ଦୀମାନେ ତୁମ୍ଭେମାନେ ଦୂଢ଼ ଗଡ଼ ଆଡ଼େ ଫେରିଆସ ଆମ୍ଭେ ତୁମ୍ଭକୁ ଦୁଇଗୁଣ ମଙ୍ଗଳ ଦେବା ବୋଲି ଆଜି ପ୍ରକାଶ କରୁଅଛୁ କାରଣ ଆମ୍ଭେ ଆପଣା ନିମନ୍ତେ ଧନୁସ୍ୱରୂପ ଜିହୁଦାରେ ଗୁଣ ଦେଇଅଛୁ ଓ ତୀରସ୍ୱରୂପ ଇପ୍ରାହିମ୍ରେ ତାହା ସଂଯୁକ୍ତ କରିଅଛୁ ଆଉ ହେଓନ ଆମ୍ଭେ ତୁମର ସନ୍ତାନଗଣକୁ ହେ ଗ୍ରୀସ୍ ତୁମ୍ଭ ସନ୍ତାନଗଣ ବିରୁଦ୍ଧରେ ଉତ୍ତେଜିତ କରିବା ଓ ତୁଭକୁ ବୀରର ଖଡ୍ଗସ୍ୱରୂପ କରିବା ପୁଣି ସଦାପ୍ରଭୁ ସେମାନଙ୍କ ଉର୍ଦ୍ଧ୍ୱରେ ଦେଖାଯିବେ ଓ ତାହାଙ୍କର ତୀର ବିଜୁଳି ପରି ବାହାର ହେବ ଆଉ ପ୍ରଭୁ ସଦାପ୍ରଭୁ ତୂରି ବଜାଇବେ ଓ ଦକ୍ଷିଣ ଦିଗର ଘୂର୍ଣ୍ଣିବାୟୁରେ ଗମନ କରିବେ ସୈନାଧିପତି ସଦାପ୍ରଭୁ ସେମାନଙ୍କୁ ରକ୍ଷା କରିବେ ତହିଁରେ ସେମାନେ ଗ୍ରାସ କରିବେ ଓ ଛାଟିଶୀ ପଥର ସବୁ ପଦ ତଳେ ଦଳିତ କରିବେ ଆଉ ସେମାନେ ପାନ କରିବେ ଓ ଦ୍ରାକ୍ଷାରସରେ ମତଲୋକର ନ୍ୟାୟ ଶବ୍ଦ କରିବେ ଆଉ ସେମାନେ ପାତ୍ର ପରି ଯଜ୍ଞ ବେଦୀର କୋଣ ପରି ପରିପୂର୍ଣ୍ଣ ହେବେ ପୁଣି ସେଦିନ ସଦାପ୍ରଭୁ ସେମାନଙ୍କ ପରମେଶ୍ୱର ଆପଣା ଲୋକମାନଙ୍କୁ ପଲସ୍ୱରୂପ ଉଦ୍ଧାର କରିବେ କାରଣ ସେମାନେ ମୁକୁଟର ପ୍ରସ୍ତର ସ୍ୱରୂପ ତାହାଙ୍କ ଦେଶର ଊର୍ଦ୍ଧ୍ୱରେ ଉତ୍ଥାପିତ ହେବେ ଯେହେତୁ ତାଙ୍କ ମଙ୍ଗଳ ଭାବ କିପରି ମହତ୍ ଓ ତାଙ୍କର ସୌନ୍ଦର୍ଯ୍ୟ କିପରି ମହତ୍ ଶସ୍ୟ ଯୁବାଗଣକୁ ଅନୁତନ ଦ୍ରାକ୍ଷର ସହ ଯୁବତୀଗଣକୁ ବର୍ଦ୍ଧିଷ୍ଣୁ କରିବ ତୁମେମାନେ ଶେଷ ବୃଷ୍ଟି ସମୟରେ ସଦାପ୍ରଭୁଙ୍କ ନିକଟରେ ଅର୍ଥାତ୍ ଯେ ବିଜୁଳିର ସୃଷ୍ଟି କରନ୍ତି ସେହି ସଦାପ୍ରଭୁଙ୍କ ନିକଟରେ ବୃଷ୍ଟି ମାଗ ତହିଁରେ ସେ ପ୍ରଚୁର ବୃଷ୍ଟି ଦେଇ ପ୍ରତ୍ୟେକ ଜଣଙ୍କ କ୍ଷେତ୍ରରେ ତୃଣ ଦେବେ କାରଣ ଠାକୁରମାନେ ଅସାର କଥା କହିଅଛନ୍ତି ଓ ମନ୍ତ୍ର ପାଠକମାନେ ମିଥ୍ୟା ଦର୍ଶନ ପାଇଅଛନ୍ତି ଓ ସେମାନେ ମିଥ୍ୟା ସ୍ୱପ୍ନର କଥା କହିଅଛନ୍ତି ସେମାନେ ବୃଥାରେ ସାନ୍ତନା ଦିଅନ୍ତି ଏଥିପାଇଁ ଲୋକମାନେ ମେଷଗଣ ପରି ଆପଣା ଆପଣା ପଥରେ ଗମନ କରନ୍ତି ସେମାନେ କ୍ଲେଶଯୁକ୍ତ ଅଟନ୍ତି କାରଣ ପାଳକ କେହି ନାହିଁ ପାଳକମାନଙ୍କ ବିରୁଦ୍ଧରେ ଆମ୍ଭର କ୍ରୋଧ ପ୍ରଜ୍ୱଳିତ ହୋଇଅଛି ଓ ଆମ୍ଭେ ଛାଗଗଣକୁ ଶାସ୍ତି ଦେବା କାରଣ ସୈନାଧିପତି ସଦାପ୍ରଭୁ ଆପଣା ପଲ ଜିହୁଦାବଂଶର ତତ୍ତ୍ୱାନୁସନ୍ଧାନ କରିଅଛନ୍ତି ଓ ସେମାନଙ୍କୁ ଆପଣାର ସୁନ୍ଦର ଯୁଦ୍ଧ ଅଶ୍ୱତୁଲ୍ୟ କରିବେ ତାଙ୍କଠାରୁ କୋଣର ପ୍ରସ୍ତର ତାଙ୍କଠାରୁ ପ୍ରେକ ତାଙ୍କଠାରୁ ଯୁଦ୍ଧ ଧନୁ ତାଙ୍କଠାରୁ ପ୍ରତ୍ୟେକ ଶାସନକାରୀ ଏକତ୍ର ଉତ୍ପନ୍ନ ହେବେ ପୁଣି ସେମାନେ ବୀରଗଣତୁଲ୍ୟ ହୋଇ ଯୁଦ୍ଧରେ ଆପଣାମାନଙ୍କର ଶତ୍ରୁଗଣକୁ ବାଟର କାଦୁଅରେ ଦଳି ପକାଇବେ ଓ ସେମାନେ ଯୁଦ୍ଧ କରିବେ କାରଣ ସଦାପ୍ରଭୁ ସେମାନଙ୍କର ସହବର୍ତ୍ତୀ ଅଟନ୍ତି ଓ ଅଶ୍ୱାରୋହୀମାନେ ଘରା ହେବେ ଆଉ ଆମ୍ଭେ ଜିହୁଦାବଂଶକୁ ବଳବାନ କରିବା ଓ ଆମ୍ଭେ

ହେବେ ଓ ଦ୍ରାକ୍ଷାରସରେ ଆନନ୍ଦ କଲାପରି ସେମାନଙ୍କ ଅନ୍ତଃକରଣ ଆନନ୍ଦ କରିବ ହଁ ସେମାନଙ୍କର ସନ୍ତାନଗଣ ତାହା ଦେଖିବେ ଓ ଆନନ୍ଦ କରିବେ ସେମାନଙ୍କର ଅନ୍ତଃକରଣ ସଦାପ୍ରଭୁଙ୍କଠାରେ ଉଲ୍ଲାସିତ ହେବ ଆମ୍ଭେ ସେମାନଙ୍କ ପାଇଁ ଶିଶ କରି ସେମାନଙ୍କୁ ଏକତ୍ର କରିବା କାରଣ ଆମ୍ଭେ ସେମାନଙ୍କୁ ମୁକ୍ତ କରିଅଛୁ ଓ ସେମାନେ ଯେପରି ବହୁବଂଶ ହୋଇଥିଲେ ସେପରି ବହୁବଂଶ ହେବେ ପୁଣି ଆମ୍ଭେ ଗୋଷ୍ଠୀଗଣ ମଧ୍ୟରେ ସେମାନଙ୍କୁ ବପନ କରିବା ଓ ସେମାନେ ନାନା ଦୂର ଦେଶରେ ଆୟକୁ ସ୍କରଣ କରିବେ ଆଉ ସେମାନେ ଆପଣା ଆପଣା ସନ୍ତାନଗଣର ସହିତ ଜୀବିତ ହୋଇ ରହିବେ ଓ ଫେରିଆସିବେ ଆହୁରି ଆମ୍ଭେ ସେମାନଙ୍କୁ ମିଶ୍ର ଦେଶରୁ পুনবাৰ ফেৰ আনিব অসুৰ সংগ্ৰহ কৰিব আভে সু গিলিঅত লেছক আনিবা নিমন্তে স্থান অটিব নাহিছে দুখৰূপ সাগৰ পাৰিহেবাবে তৰংগসমূহক প্ৰহাৰ নীল নদীৰ গভীৰ স্থান সকল ଶୁଷ୍କ ହେବ ତହିଁରେ ଅସୁରର ଗର୍ବ ଖର୍ବ ହେବ ଓ ମିଶରର ରାଜଦଣ୍ଡ ଦୂରୀକୃତ ହେବ ପୁଣି ଆମ୍ଭେ ସଦାପ୍ରଭୁଙ୍କଠାରେ ସେମାନଙ୍କୁ ବଳବାନ କରିବା ଓ ସେମାନେ ତାହାଙ୍କ ନାମରେ ଗମନାଗମନ କରିବେ ଏହା ସଦାପ୍ରଭୁ କହନ୍ତି ଏଗାର ହେ ଲିବନ୍ ତୁମ୍ଭର ଏରସ୍ ବୃକ୍ଷ ସକାଳକୁ ଅଗ୍ନି ଯେପରି ଗ୍ରାସ କରିବ ଏଥିପାଇଁ ତୁମ୍ଭର କବାଟ ସବୁ ମେଲାଇଦିଅ ହେ ଦେବଦାରୁ ବୃକ୍ଷ ହାହାକାର କର କାରଣ ଏରସ୍ ବୃକ୍ଷ ପତିତ ହେଲା ମନୋହର ବୃକ୍ଷ ସବୁ ନଷ୍ଟ ହେଲା ହେ ବାସନର ଅଲୋନ୍ ବୃକ୍ଷ ସବୁ ହାହାକାର କର କାରଣ ଦୁର୍ଗମ ବନ ଭୂମିସାତ ହେଲା ମେଷପାଳକ ଗଣର ହାହାକାର ରବ କାରଣ ସେମାନଙ୍କର ଗୌରବ ନଷ୍ଟ ହେଲା ଯୁବା ସିଂହଗଣର ଗର୍ଜନ ରବ କାରଣ ଜର୍ଦ୍ଦନର ଦର୍ପ ସ୍ଥାନ ନଷ୍ଟ ହେଲା ସଦାପ୍ରଭୁ ମୋ ପରମେଶ୍ୱର ଏହି କଥା କହିଲେ ଏହି ବଧର ଅଧୀନ ପଲକୁ ଚରାଅ ସେମାନଙ୍କର ଅଧିକାରୀମାନେ ସେମାନଙ୍କୁ ବଧ କରନ୍ତି আপোন নিৰ্দোষ বুলি জ্ঞান কৰো মানে বিক্ৰয় কৰা প্ৰভু ধন্যু কাৰণ মুনী হৈ দয়া কৰভু কহে দেশ নিবাসীমান আয়া কৰিব নাহ ମାତ୍ର ଦେଖ ଆମ୍ଭେ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରତ୍ୟେକ ଜଣକୁ ତାହାର ପ୍ରତିବାସୀର ହସ୍ତରେ ଓ ତାହାର ରାଜାର ହସ୍ତରେ ସମର୍ପଣ କରିବା ତହିଁରେ ସେମାନେ ଦେଶକୁ ଆଘାତ କରିବେ ଓ ସେମାନଙ୍କ ହସ୍ତରୁ ଆମ୍ଭେ ସେମାନଙ୍କୁ ଉଦ୍ଧାର କରିବା ନାହିଁ ଏଥିରେ ମୁଁ ସେହି ବଧର ଅଧୀନ ପଲକୁ ପ୍ରକୃତରେ ପଲର ଦୁଃଖୀମାନଙ୍କୁ ଚରାଇଲି ପୁଣି ମୁଁ ଦୁଇ ଗୋଟି ଜଷ୍ଟି ନେଲି ଗୋଟିକର ନାମ ଶୋଭା ଓ ଅନ୍ୟଟିର ନାମ ବନ୍ଧନୀ ଦେଲି ଆଉ ମୁଁ ପଲ ଚରାଇଲି ଆଉ ମୁଁ ଏକ ମାସ ମଧ୍ୟରେ ତିନିଜଣ ପାଳକଙ୍କୁ ଉଚ୍ଛିନ୍ନ କଲି କାରଣ ସେମାନଙ୍କ ବିଷୟରେ ମୋର ପ୍ରାଣ କ୍ଲାନ୍ତ ହୋଇଥିଲା ଓ ମଧ୍ୟ ସେମାନଙ୍କ ପ୍ରାଣ ମୋତେ ଘୃଣା କଲା ସେତେବେଳେ ମୁଁ କହିଲି ମୁଁ ତୁମ୍ଭମାନଙ୍କୁ ଚରାଇବି ନାହିଁ ଯେ ମରିବ ସେ ମରୁ ଓ ଯାହାର ଉଚ୍ଛିନ୍ନ ହେବାର ଅଛି ସେ ଉଚ୍ଛିନ୍ନ ହେଉ ଓ ଯେଉଁମାନେ ଅବଶିଷ୍ଟ ରହନ୍ତି ସେମାନଙ୍କର ଏକଜଣ ଅନ୍ୟର ମାଂସ ଖାଉ ପୁଣି ମୁଁ ଆପଣା ଶୋଭାନାମକ ଜଷ୍ଟି ନେଲି ଓ ସବୁ ଗୋଷ୍ଠୀ ସଙ୍ଗରେ ମୁଁ ଯେଉଁ ନିୟମ କରିଥିଲି তাহ ভাঙ্গি নিমন্তে সেই জশটিকে খন্ড খন্ড করে কাটিলি আহ সেদিন ভগ্ন হল তহিদে পল মধ্য যে দুঃখী মো কথার মনোযোগ কলে সে তাহা যে সদাপ্রভুঙ্ক্য পি মুহিলি যে তুমে ভাল বোধ কর তে মো বেতন মত দিও ନହିଲେ କ୍ଷାନ୍ତ ହୁଅ ତହିରେ ସେମାନେ ମୋର ବେତନ ନିମନ୍ତେ ତିରିଶ ରୌପ୍ୟ ମୁଦ୍ରା ତୌଲି କରିଦେଲେ ଆଉ ସଦାପ୍ରଭୁ ମୋତେ କହିଲେ ଏହା କୁକାର ନିକଟରେ ପକାଇଦିଅ ଏହି ବିଲକ୍ଷଣ ମୂଲ୍ୟରେ ସେମାନେ ଆମ୍ଭର ମୂଲ୍ୟ ନିର୍ଣ୍ଣୟ କରିଅଛନ୍ତି ତହିଁରେ ମୁଁ ସେହି ତିରିଶ ରୌପ୍ୟ ମୁଦ୍ରା ନେଇ ସଦାପ୍ରଭୁଙ୍କ ଗୃହରେ କୁମ୍ଭକାର ନିକଟରେ ପକାଇଦେଲି এউতারে মু বন্ধনী নামক মোহর অন্য নেই জিহুদার ও ইস্রায়েলর মধ্যে ভ্রাতৃভাব ভগ্ন করা নিমন্ত তাহা খন্ড খন্ড করে কাটিলি অনন্তর সদা প্রভু মতে কহিল তুম্ভে পুনর্ধ পা কারণ দেখে দেশমধ্যে পা ସେ ଉଚ୍ଛିନ୍ନ ଲୋକମାନଙ୍କର ତତ୍ତ୍ୱାବଧାନ କରିବ ନାହିଁ କିୟା ଭଗ୍ନାଙ୍ଗମାନଙ୍କୁ ସୁସ୍ଥ କରିବ ନାହିଁ ଅଥବା ସୁସ୍ଥମାନଙ୍କୁ ଚରାଇବ ନାହିଁ ମାତ୍ର ସେ ହୃଷ୍ଟପୃଷ୍ଟ ମେଷଗଣର ମାଂସ ଭୋଜନ କରିବ ଓ ସେମାନଙ୍କର ଖୁରା ଖଣ୍ଡ ଖଣ୍ଡ କରି ବିଦୀର୍ଣ୍ଣ କରିବ ଯେଉଁ ଅକର୍ମଣ୍ୟ ପାଳକ ପଲତ୍ୟାଗ କରେ ସେ ସନ୍ତାପର ପାତ୍ର ତାହାର ବାହୁରେ ଓ ଦକ୍ଷିଣ ଚକ୍ଷୁରେ ଖଡ଼ଗ ପଡ଼ିବ ତାହାର ବାହୁ ସମ୍ପୂର୍ଣ୍ଣ ରୂପେ ଶୁଷ୍କ ହେବ ଓ ତାହାର ଦକ୍ଷିଣଚକ୍ଷୁ ସର୍ବୋତ୍ତଭାବେ ଅନ୍ଧକାରଗ୍ରସ୍ତ ହେବାର ଇସ୍ରାଏଲ୍ ବିଷୟରେ ସଦାପ୍ରଭୁଙ୍କର ଭାରକ୍ତି ଯେ ଆକାଶମଣ୍ଡଳ ବିସ୍ତାର କରନ୍ତି ଓ ପୃଥିବୀର ଭିତ୍ତିମୂଳ ସ୍ଥାପନ କରନ୍ତି ଓ ମନୁଷ୍ୟର ଅନ୍ତରେ ଆତ୍ମା ନିର୍ମାଣ କରନ୍ତି ସେହି ସଦାପ୍ରଭୁ ଏହି କଥା କହନ୍ତି ଦେଖ ଆମ୍ଭେ ଚତୁର୍ଦ୍ଦିଗସ୍ଥିତ ସମସ୍ତ ଗୋଷ୍ଠୀ ପ୍ରତି ଜିରୁସାଲମକୁ ଟଳଟଳଜନକ ପାନପାତ୍ର ସ୍ୱରୂପ କରିବା ଓ ଜିରୁସାଲମର ଅବରୋଧ କାଳେ ତାହା ଜିଦାର ଉପରେ ମଧ୍ୟ ବର୍ତ୍ତିବ ପୁଣି ସେହିଦିନ ଆମ୍ଭେ ଜିରୁସାଲମ୍କୁ ସମସ୍ତ ଗୋଷ୍ଠୀ ପ୍ରତି ଭାରସ୍ୱରୂପ ପ୍ରସ୍ତର କରିବା ଯେଉଁମାନେ ତଦ୍ୱାରା ଆପଣାମାନଙ୍କୁ ଭାରଗ୍ରସ୍ତ କରନ୍ତି ସେ ସମସ୍ତେ ଅତ୍ୟନ୍ତ କ୍ଷତବିକ୍ଷତ ହେବେ ଓ ପୃଥିବୀସ୍ଥ ସମସ୍ତ ଗୋଷ୍ଠୀ ତାହା ବିରୁଦ୍ଧରେ ଏକତ୍ରିତ ହେବେ ସଦାପ୍ରଭୁ କହନ୍ତି দিন আমে প্ৰত্যেক অশ্বক স্তব্ধতাৰে তদাৰোহিকি উন্মতাৰে আঘাত কৰিব আৰু আভে জিহুদাবশ প্ৰক্ষু মেলাই গোষ্ঠীগণৰ প্ৰত্যেক অশ্বক অন্ধতাৰে আঘাত কৰিব পুনি জিহুদাৰ অধ্যক্ষ গণ আপনা আপোনাৰ মনৰে কহবে জিৰলমৰ ନିବାସୀମାନେ ସୈନ୍ୟଧିପତି ସଦାପ୍ରଭୁ ଆପଣାମାନଙ୍କ ପରମେଶ୍ୱରଙ୍କ ସାହାଯ୍ୟରେ ମୋର ବଳସ୍ୱରୂପ ଅଟନ୍ତି ସେଦିନ ଆମ୍ଭେ ଜିହୁଦାର ଅଧ୍ୟକ୍ଷ ଗଣକୁ କାଠ ମଧ୍ୟରେ ଅଗ୍ନିଧାରୀ ପାତ୍ର ସ୍ୱରୂପ ଓ ଶସ୍ୟବିଡ଼ା ମଧ୍ୟରେ ମଶାଲ ସ୍ୱରୂପ କରିବା ଆଉ ସେମାନେ ଦକ୍ଷିଣ ଓ ବାମରେ ଚତୁଃପାର୍ଶ୍ୱସ୍ଥିତ ସମସ୍ତ ଗୋଷ୍ଠୀଙ୍କୁ ଗ୍ରାସ କରିବେ ଆଉ ଜିରୁସାଲମ ପୁନର୍ବାର ସୋ ସ୍ଥାନରେ ଅର୍ଥାତ୍ ଜିରୁସାଲମରେ ବାସ କରିବ ଆହୁରି ଦାଉଦବଂଶର ଗୌରବ ଓ ଜିରୁସାଲମ ନିବାସୀଗଣର ଗୌରବ ଯେପରି ଜିହୁଦା ବଂଶର ଉପରେ ଉନ୍ନତ ନ ହୁଏ ଏଥିପାଇଁ ସଦାପ୍ରଭୁ ପ୍ରଥମରେ ଜିହୁଦାର ତମ୍ଭୁସବୁକୁ ଉଦ୍ଧାର କରିବେ ସେଦିନ ସଦାପ୍ରଭୁ ଜିରୁସାଲାମର ନିବାସୀଗଣକୁ ରକ୍ଷା କରିବେ ଓ ସେମାନଙ୍କ ମଧ୍ୟରେ ଯେଉଁ ଜଣ ଦୁର୍ବଳ ସେଦିନ ସେ ଦାଉଦ ପରି ହେବ ଓ ଦାଉଦବଂଶ ପରମେଶ୍ୱରଙ୍କ ପରି ସେମାନଙ୍କର ଅଗ୍ରଗାମୀ ସଦାପ୍ରଭୁଙ୍କର ଦୂତ ପରି ହେବେ ଆଉ ଯେଉଁମାନେ ଜିରୁସାଲମର ବିରୁଦ୍ଧରେ ଆସନ୍ତି ସେ ସମସ୍ତ ଗୋଷ୍ଠୀଙ୍କୁ ଆମ୍ଭେ ସେଦିନ ନଷ୍ଟ କରିବାକୁ ଚେଷ୍ଟା କରିବା ପୁଣି ଆମ୍ଭେ ଦାଉଦବଂଶ ଉପରେ ଓ ଜିରୁସାଲମ ନିବାସୀମାନଙ୍କ ଉପରେ ଅନୁଗ୍ରହ ଓ ବିନତିଜନକ ଆତ୍ମା ବୃଷ୍ଟି କରିବା ତେବେ ସେମାନେ ଆମ୍ଭ ପ୍ରତି ଅର୍ଥାତ୍ যাঙ্কু সে বিধ করে তাহলে দৃষ্টিপাত করবে যেপি আপনার একমাত্র পুত্র লাগি শোক করে সেপর সে শোক করবে ওকে যেপি আপনা প্রথম জাতর নিমন্তে ব্যাকুিত হুয়ে সেপরি সে তাহা ব্যাকুিত হবেন সেদিন মগিদন উপত্যকা ହଦଦ୍ ରିମୋନ୍ର ଶୋକତୁଲ୍ୟ ଜିରୁସାଲମରେ ମହାଶୋକ ହେବ ପୁଣି ଦେଶ ପ୍ରତ୍ୟେକ ଗୋଷ୍ଠୀ ପୃଥକ୍ ପୃଥକ୍ ଶୋକ କରିବେ ଦାଉଦବଂଶର ଗୋଷ୍ଠୀ ପୃଥକ୍ ଓ ସେମାନଙ୍କର ସ୍ତ୍ରୀଗଣ ପୃଥକ୍ ନାଥନ୍ ବଂଶର ଗୋଷ୍ଠୀ ପୃଥକ୍ ଓ ସେମାନଙ୍କର ସ୍ତ୍ରୀଗଣ ପୃଥକ୍ ଲେବିବଂଶର ଗୋଷ୍ଠୀ ପୃଥକ ଓ ସେମାନଙ୍କର ସ୍ତ୍ରୀଗଣ ପୃଥକ୍ ସିମିୟର ଗୋଷ୍ଠୀ ପୃଥକ୍ ଓ ସେମାନଙ୍କର ସ୍ତ୍ରୀଗଣ ପୃଥକ୍ ଶୋକ କରିବେ ଅବଶିଷ୍ଟ ସମୁଦାୟ ଗୋଷ୍ଠୀ ମଧ୍ୟରୁ ପ୍ରତ୍ୟେକ ଗୋଷ୍ଠୀ ପୃଥକ୍ ଓ ସେମାନଙ୍କର ସ୍ତ୍ରୀଗଣ ପୃଥକ୍ ଶୋକ କରିବେ ସେଦିନ ପାପ ଓ ଅଶୁଚିତାର ନିମନ୍ତେ ଦାଉଦବଂଶର ଓ ଜିରୁସାଲମର ନିବାସୀଗଣର ପ୍ରତି ଏକ ନିର୍ଜର ଖୋଲାଯିବ ପୁଣି ସୈନ୍ୟଧିପତି ସଦାପ୍ରଭୁ କହନ୍ତି ସେଦିନ ଆମ୍ଭେ ଦେଶରୁ ପ୍ରତିମାଗଣର ନାମ ଉଚ୍ଛିନ୍ନ କରିବା ଓ ସେମାନେ ଆଉ ସ୍କରଣ କରାଯିବେ ନାହିଁ ଆହୁରି ଆମ୍ଭେ ଦେଶରୁ ଭବିଷ୍ୟବକ୍ତାଗଣକୁ ଓ ଅଶୁଚିତାର ଆତ୍ମାକୁ ବାହାର କରାଇବା আহ যে পুনর্বার ভবিষ্যৎ বাক্য প্রচার করে তেবে তাহার জন্মদাতা পিতা ও মাতা তাহবে তুম্ভে বঞ্চব নাহি। কারণ তুমে সদা প্রভু নামে মিথ্যা কহছ আবিষ্যৎ বাক্য প্রচার কলা বেড়ে তাহার জন্মদাতা পিতা ও মাতা তাহলে অস্ত্রবিধ করবে পুণ ভৱিষ্যত বক্তাগ ভৱিষ্যৎ বাক্য প্ৰচাৰ কলা প্ৰত্যেক আপনা আপনা দৰ্শন বিষয় লজ্জিত হব প্ৰতাৰণা কৰিব লোমছ বস্ত পৰিধান কৰব ভৱিষ্যৎ বক্ত নুহে মু কৃষক কাৰণ বাল্য কাতি দাস হৈ ପୁଣି ତୁମ୍ଭର ଦୁଇ ବାହୁ ମଧ୍ୟରେ ଏହି କ୍ଷତଦାଗ ସବୁ କ'ଣ ଏହା କେହି ତାହାକୁ ପଚାରିଲେ ସେ ଉତ୍ତର କରିବ ମୁଁ ଆପଣା ବନ୍ଧୁମାନଙ୍କ ଗୃହରେ ଯେଉଁ ଆଘାତ ପାଇଥିଲି ଏସବୁ ସେହି ହେ ଖଡ଼ଗ ଆମ୍ଭ ପାଳକର ବିରୁଦ୍ଧରେ ଓ ଆମ୍ଭ ସଖା ମନୁଷ୍ୟର ବିରୁଦ୍ଧରେ ଜାଗ୍ରତ ହୁଅ ଏହା ସୈନାଧିପତି ସଦାପ୍ରଭୁ କହନ୍ତି ପାଳକକୁ ଆଘାତ କର ତହିରେ ମେଷଗଣ ଛିନ୍ନଭି ହୋଇଯିବେ ଓ ଆମ୍ଭେ କ୍ଷୁଦ୍ର ଲୋକମାନଙ୍କର ଉପରେ ଆପଣା ହସ୍ତ ଫେରାଇବା ପୁଣି ସଦାପ୍ରଭୁ କହନ୍ତି ସମୁଦାୟ ଦେଶର ଦୁଇ ଅଂଶ ଲୋକ ଉଚ୍ଛିନ୍ନ ହୋଇ ମରିବେ ମାତ୍ର ତୃତୀୟାଂଶ ତହିଁ ମଧ୍ୟରେ ଛଡ଼ାଯିବେ ଆଉ ସେହି ତୃତୀୟାଂଶକୁ ଆମ୍ଭେ ଅଗ୍ନି ମଧ୍ୟ ଦେଇ

ଆମ୍ଭର ପରମେଶ୍ୱର ଅଟନ୍ତି ଜୀଖରିୟ ଅଧ୍ୟାୟ ଚଉଦ ଦେଖ ସଦାପ୍ରଭୁଙ୍କର ଏକଦିନ ଆସୁଅଛି ସେ ସମୟରେ ତୁମ୍ଭ ସମ୍ପତ୍ତି ତୁମ୍ଭ ମଧ୍ୟରେ ବିଭକ୍ତ କରାଯିବ କାରଣ ଜିରୁସାଲମ୍ ବିରୁଦ୍ଧରେ ସଂଗ୍ରାମ ପାଇଁ ସମସ୍ତ ଗୋଷ୍ଠୀଙ୍କୁ ଆମ୍ଭେ ସଂଗ୍ରହ କରିବା ପୁଣି ନଗର ଶତ୍ର ହସ୍ତଗତ ଓ ଗୃହସକଳ ଲୁଟି ହେବ ଓ ସ୍ତ୍ରୀମାନେ ବଳାୃତ ହେବେ ଆଉ ନଗରର ଅର୍ଦ୍ଧେକ ଲୋକ ବନ୍ଦୀ ହୋଇଯିବେ ଓ ଅବଶିଷ୍ଟ ଲୋକ ନଗରରୁ ଉଚ୍ଛିନ୍ନ ହେବେ ନାହିଁ ସେତେବେଳେ ସଦାପ୍ରଭୁ ବାହାର ହେବେ ଓ ସଂଗ୍ରାମ ଦିନରେ ଯେପରି ଯୁଦ୍ଧ କଲେ ସେପରି ସେହିସବୁ ଗୋଷ୍ଠୀ ବିରୁଦ୍ଧରେ ଯୁଦ୍ଧ କରିବେ ପୁଣି ସେଦିନ ପୂର୍ବ ଦିଗରେ ଜେରୁସାଲମର ସମ୍ମୁଖସ୍ଥ ଜୈତୁନ୍ ପର୍ବତରେ ତାହାଙ୍କର ଚରଣ ଥୁଆ ହେବ ଓ ଜୈତୁନ୍ ପର୍ବତର ମଧ୍ୟଦେଶ ପୂର୍ବ ଓ ପଶ୍ଚିମ ଦିଗରେ ବିଦୀର୍ଣ୍ଣ ହୋଇ ଅତି ବୃହତ୍ ଏକ ଉପତ୍ୟକା ହେବ ଆଉ ପର୍ବତର ଅର୍ଦ୍ଧେକ ଉତ୍ତର ଦିଗ ଆଡ଼େ ଓ ଅର୍ଦ୍ଧେକ ଦକ୍ଷିଣ ଦିଗ ଆଡ଼େ ଘୁଞ୍ଚିଯିବ ଆଉ ତୁମେମାନେ ଆମ୍ଭ ପର୍ବତଗଣର ଉପତ୍ୟକା ଦେଇ ପଳାୟନ କରିବ କାରଣ ପର୍ବତଗଣର ଉପତ୍ୟକା ଆତ୍ସଲ ପର୍ଯ୍ୟନ୍ତ ଯିବ ହଁ ତୁମେମାନେ ଜିହୁଦାର ରାଜା ଉଷିଅର ସମୟରେ ଯେପରି ଭୂମିକମ୍ପର ଆଗରୁ ପଳାୟନ କଲେ ସେପରି ପଳାୟନ କରିବ ଆଉ ସଦାପ୍ରଭୁ ମୋ ପରମେଶ୍ୱର ଆସିବେ ଓ ତାହାଙ୍କ ସଙ୍ଗେ ସବୁ ପବିତ୍ର ପ୍ରାଣୀମାନେ ଆସିବେ ପୁଣି ସେଦିନ ଏପରି ଘଟିବ ଯେ ଦୀପ୍ତି ଉଜ୍ୱଳ ଓ ଅନ୍ଧକାର ହେବ ନାହିଁ ମାତ୍ର ତାହା ଗୋଟିଏ ଦିନ ହେବ ତହିଁର ତତ୍ତ୍ୱ ସଦାପ୍ରଭୁଙ୍କୁ ଜଣା ତାହା ଦିନ ନୁହେଁ ଓ ରାତ୍ରି ନୁହେଁ ମାତ୍ର ସନ୍ଧ୍ୟାକାଳରେ ଦୀପ୍ତି ହେବ ପୁଣି ସେଦିନ ଜିରୁସାଲମରୁ ଅମୃତଜଳ ନିର୍ଗତ ହେବ ତହିର ଅର୍ଦ୍ଧେକ ପୂର୍ବ ସମୁଦ୍ର ଆଡ଼େ ଓ ଅର୍ଦ୍ଧେକ ପଣ୍ଟିମ ସମୁଦ୍ର ଆଡ଼େ ଯିବ ଗ୍ରୀଷ୍କକାଳରେ ଓ ଶୀତକାଳରେ ତାହା ରହିବ ଆଉ ସଦାପ୍ରଭୁ ସମୁଦାୟ ପୃଥିବୀ ଉପରେ ରାଜା ହେବେ ସେଦିନ ସଦାପ୍ରଭୁ ଅଦିତୀୟ ହେବେ ଓ ତାହାଙ୍କର ନାମ ଅଦ୍ୱିତୀୟ ହେବ ଗେବାଠାରୁ ଜିରୁସାଲମର ଦକ୍ଷିଣସ୍ଥ ରିମୋନ୍ ପର୍ଯ୍ୟନ୍ତ ସମସ୍ତ ଦେଶ ଆରବାତୁଲ୍ୟ ପରିବର୍ତ୍ତିତ ହେବ ଆଉ ନଗର ଉନ୍ନତ ହୋଇ ବିନାମିନ୍ ଦ୍ୱାରଠାରୁ ପ୍ରଥମ ଦ୍ୱାରର ସ୍ଥାନ ଅର୍ଥାତ୍ କୋଣର ଦ୍ୱାର ପର୍ଯ୍ୟନ୍ତ ଓ ହନନେଲ୍ର ଦୁର୍ଗଠାରୁ ରାଜାର ଦ୍ରାକ୍ଷା ଯନ୍ତ୍ର ପର୍ଯ୍ୟନ୍ତ ଆପଣା ସ୍ଥାନରେ ବାସ କରିବ ପୁଣି ମନୁଷ୍ୟମାନେ ତହିଁ ମଧ୍ୟରେ ବାସ କରିବେ ପୁଣି ଅଭିଶାପ ଆଉ ନହିବ ମାତ୍ର ଜିରୁସାଲମ ନିରାପଦରେ ବାସ କରିବ ଆଉ ଯେଉଁ ସକାଳ ଗୋଷ୍ଠୀ ଜିରୁସାଲମ ବିରୁଦ୍ଧରେ ଯୁଦ୍ଧ କରିଅଛନ୍ତି ସଦାପ୍ରଭୁ ସେମାନଙ୍କୁ ଯେଉଁ ମାରିରେ ଆଘାତ କରିବେ ତାହା ଏହି ସେମାନେ ଆପଣା ଆପଣା ଚରଣରେ ଠିଆ ହେବାବେଳେ ସେମାନଙ୍କର ମାଂସ କ୍ଷୟ ପାଇବ ଓ ସେମାନଙ୍କର ଚକ୍ଷୁ ଆପଣା ଆପଣା କୋରଡ଼ରେ କ୍ଷୟ ପାଇବ ଓ ସେମାନଙ୍କ ମୁଖରେ ସେମାନଙ୍କର ଜିହା କ୍ଷୟ ପାଇବ ପୁଣି ସେଦିନ ସେମାନଙ୍କ ମଧ୍ୟରେ ସଦାପ୍ରଭୁଙ୍କ ଆଡ଼ରୁ ମହା କୋଳାହଳ ହେବ ଆଉ ସେମାନଙ୍କର ପ୍ରତ୍ୟେକ ଜଣ ଆପଣା ଆପଣା ପ୍ରତିବାସୀର ହସ୍ତ ଧରିବେ ଓ ପ୍ରତ୍ୟେକର ହସ୍ତ ଆପଣା ଆପଣା ପ୍ରତିବାସୀର ହସ୍ତ ବିରୁଦ୍ଧରେ ଉଠିବ ଜିହୁଦା ମଧ୍ୟ ଜିରୁସାଲମ୍ ବିରୁଦ୍ଧରେ ଯୁଦ୍ଧ କରିବ ଓ ଚତୁର୍ଦ୍ଦିଗସ୍ଥିତ ସବୁ ଗୋଷ୍ଠୀଙ୍କ ସମ୍ପତ୍ତି ସୁନା ରୂପା ଓ ବସ୍ତ୍ର ଅତିଶୟ ପ୍ରଚୁର ରୂପେ ସଞ୍ଚୟ କରାଯିବ ପୁଣି ସେହିସବୁ ଛାଉଣିରେ ଯେଉଁ ଅଶ୍ୱ ଖଚ୍ଚର ଉଷ୍ଟ ଓ ଗର୍ଦ୍ଧବ ଓ ସବୁ ପ୍ରକାର ପଶୁ ଥିବେ ସେମାନଙ୍କ ପ୍ରତି ଯେଉଁ ମାରି ଘଟିବ ତାହା ସେହି ମାରିତୁଲ୍ୟ ହେବ ଆଉ ଯେଉଁ ଗୋଷ୍ଠୀ ସବୁ ଜିରୁସାଲମ୍ ବିରୁଦ୍ଧରେ ଆସିଲେ ସେମାନଙ୍କ ମଧ୍ୟରୁ ଯେଉଁମାନେ ଅବଶିଷ୍ଟ ରହିବେ ସେ ପ୍ରତ୍ୟେକ ସୈନାଧିପତି ସଦାପ୍ରଭୁ ରାଜାଙ୍କ ନିକଟରେ ପ୍ରଣାମ କରିବା ପାଇଁ ଓ ପତ୍ରକୁଟୀର ପର୍ବ ପାଳନ କରିବା ପାଇଁ ବର୍ଷକୁ ବର୍ଷ ଆସିବେ ପୁଣି ପୃଥିବୀସ୍ଥ ସବୁ ଗୋଷ୍ଠୀ ମଧ୍ୟରୁ ଯେଉଁମାନେ ସୈନାଧିପତି ସଦାପ୍ରଭୁ ରାଜାଙ୍କ ନିକଟରେ ପ୍ରଣାମ କରିବା ପାଇଁ ଜିରୁସାଲମକୁ ଆସିବେ ନାହିଁ ସେମାନଙ୍କ ଉପରେ କିଛି ଜଳ ବୃଷ୍ଟି ହେବ ନାହିଁ ଆଉ ମିଶରର গোষ্ঠী যে নচে তেমান উপৰিব নাহে গোষ্ঠীগণ পত্ৰ কুটিৰ পৰ্ব আচেছে নাহা প্ৰভু যদ্বাৰা আঘাত কৰীাৰে ঘটিব দণ্ড হ'ব আৰু যেসু গোষ্ঠী পত্ৰ কুটিৰ পৰ্ব আছে ସେମାନଙ୍କ ପ୍ରତି ଏହି ଦଣ୍ଡ ହେବ ସେଦିନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଏହି କଥା ଅଶ୍ୱଗଣର ଘଣ୍ଟିରେ ଲେଖାହେବ ଓ ସଦାପ୍ରଭୁଙ୍କ ଗୃହର ହାଣ୍ଡି ସବୁ ଯଜ୍ଞବେଦୀ ସମ୍ମୁଖସ୍ଥ ପାତ୍ର ସବୁର ତୁଲ୍ୟ ହେବ ହଁ ଜିରୁସାଲମର ଓ ଜିହୁଦାର ହାଣ୍ଡି ସବୁ ସୈନାଧିପତି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବ ଆଉ ଯଜ୍ଞକାରୀ ସମସ୍ତେ ଆସି ସେହି ହାଣ୍ଡି ମଧ୍ୟରୁ ନେଇ ତହିଁରେ ପାକ କରିବେ ପୁଣି ସେଦିନ ସୈନାଧିପତି ସଦାପ୍ରଭୁଙ୍କ ଗୃହରେ କିଶାନୀୟ କୌଣସି ଲୋକ ଆଉ ନଥିବେ